ଭଗବତ ଗୀତା ପାଠ କରନ୍ତୁ। ଭଗବାନ ଭଗବତ ଗୀତା କହୁଥିଲେ, ଅର୍ଜୁନ ଶୁଣୁଥିଲେ ସେଇ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ। କିନ୍ତୁ ଅର୍ଜୁନକୁ ଭଗବାନ ଦିବ୍ୟ ଚକ୍ଷୁ ଦେଇଛନ୍ତି, ସେ ଭଗବାନଙ୍କର ବିଶ୍ୱରୂପ ଦେଖିବା ପାଇଁ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଅର୍ଜୁନଙ୍କର ତ ଦୁଇଟି ଆଖି ଥିଲା, ଭଗବାନ ତାକୁ ଦିବ୍ୟ ଚକ୍ଷୁ କ'ଣ ପାଇଁ ଦେଲେ? ତେଣୁ ଏ ଦୁଇଟି ହେଉଛି ପାପ ନେତ୍ର। ଏଇ ପାପ ନେତ୍ରରେ ଭଗବାନଙ୍କୁ ଦର୍ଶନ ଆଉ ଅନୁଭବ କରିହୁଏ ନାହିଁ। ଯାହା ଆମେ ଦେଖୁ, ଯାହା ଆମେ ଅନୁଭବ କରୁ ବହିର୍ମୁଖୀ ସାଧନାରେ, ତାହା ହିଁ ମିଥ୍ୟା, ତାହା ହିଁ ଅନିତ୍ୟ, ତାହା ହିଁ ଅସତ୍ୟ। ବାବା ଏଠି ବହିର୍ମୁଖୀ ସାଧନାକୁ ଭୁଲ ବୋଲି କହୁନାହାନ୍ତି କି ସମାଲୋଚନା କରୁନାହାନ୍ତି କି ନିନ୍ଦା କରୁନାହାନ୍ତି। ତା ପ୍ରିଲିମିନାରୀ ଷ୍ଟେଜ୍, ତା ପ୍ରତ୍ୟେକ ଜୀବନରେ ଆବଶ୍ୟକତା ଅଛି।